ଆଜି ମାମୁ ଶ୍ୱଶୁରଙ୍କ ଘରୁ ଆସିଥିଲେ ଡକରା କାହିଁକି ନା ତାଙ୍କ ପୁଅର ଆଜି ଏନଗେଜମେଣ୍ଟ ଥିଲା ବୋଲିକା। ବେପାର ବାଣିଜ୍ୟର କଥା ଟିଙ୍ଗାବୁ କଣ ଆଉ ସବୁ ଜାଗାକୁ ଆମ ସହ ଆସିପାରିବେ ନା ଯାଇପାରିବେ? କିଛି କିଛି ଜାଗାକୁ ଆମକୁ ଏକୁଟିଆ ଯିବାକୁ ବି ପଡିବ। ଗୁଗୁ ମୁଁ ଆଉ ତା ଜେଜେ ଆମେ 3 ଜଣ ମିଶି ପଳେଇ ଯାଇଥିଲୁ। ସଠିକ ସମୟରେ ଯାଇ ମଣ୍ଡପରେ ପହଞ୍ଚି ଗଲୁ। ମାମୁ ଶ୍ୱଶୁରଙ୍କ ଘର ଥିଲା ବୋଲିକା ଭିଡିଓ ବନେଇବାକୁ ଲାଜ ଭାରି ଲାଗୁଥିଲା। କ୍ୟାମେରାକୁ ଲୁଚେଇ କିଛିଟା ଭିଡିଓ କ୍ୟାପଚର କରାଗଲା। ଭିଡିଓ ବନେଇଲା ବେଳେ ଲାଜ ଲାଗେ, ଖାଇବା ବେଳେ କଣ ମତେ କେବେ ଲାଜ ଲାଗିଛି ନା ଲାଗିବ? ଆଉ କହିଲେ ତଣ୍ଟି ପର୍ଯ୍ୟନ୍ତ ନ ଖାଇଲେ କଣ ଯିବା ଆସିବାର ପଇସା ଉଠିବ? ଖାଇବା ସରିଲା ପରେ ଦେଖେ ତ ଆଜିର ବିଶେଷ ଆକର୍ଷଣ ମାନେ ଯୋଉମାନଙ୍କର ସ୍ପେଶାଲ ଡେ ସେ 2 ଜଣ ଆସି ହାଜର। ଏଇ ସୁନ୍ଦର ଯୋଡିଟିକୁ ନ ଲାଗୁ କାହା ନଜର। ଭଗବାନ କରନ୍ତୁ ଏମାନେ ସବୁବେଳେ ଏମିତି ଖୁସିରେ ହସୁଥାନ୍ତୁ, ଖୁସିରେ ସଂସାର କରନ୍ତୁ। ଆଉ ଆପରେ ବାହାଘର ସମୟର ବି ଭିଡିଓ ନିଶ୍ଚୟ ଆସିବ, ଆପଣ ମାନେ ଖାଲି ଅପେକ୍ଷା କରନ୍ତୁ। ଯେତିକି ଜଲ୍ଦି ସେଲିବ୍ରେସନ ସରିଛି ସେତିକି ଜଲ୍ଦି ଆସି ଆମେ ଗାଡିରେ ବସିଗଲୁ। ଆଜିର ଭିଡିଓଟି ଏଇଠି ଏଣ୍ଡ କରିଲୁ। ଜୟ ଜଗନ୍ନାଥ।